ଦେଖିବା ଇଏ ଆସିଛି ଆମେ ଏଇଟା ବାହାର କରିବା ବାହାର କରିକି ଏଇଟା ଦେଖିବା ଟପ୍ରେ আর তা সাথে প্যান্ট আসছে এটা কোন এটা হচ্ছে ওটা জিন প্যান্টে এই দেখুন জিন প্যান্টে এপটে এমনি আছে এপটে এমনি ওটা স্টাইল আসছে ଆଉ ଆମେ ଯେବେ ଆଉ କଣ ଆଣିଛି ଏଇଟା ଅଛି ଟପଟା ଦେଖା এই দেখো এই টপটা ଏଭରେଜ ଟାଇପରେ ଆଉ ପ୍ୟାଣ୍ଟ ଅଛି ଏଭରେଜ ଟାଇପରେ କୁଇନ୍ ପ୍ୟାଣ୍ଟଟେ ସେଟା ବୋଧେ ଆମ ଝିଅ ପିନ୍ଧିବ ଏଇ କୁଇନ୍ ପ୍ୟାଣ୍ଟଟେ ଆଉ ଦେଖିଆ এইটা হচ্ছে কুকু পন্ত্রাকো তার নাম হচ্ছে কুকুমা এটা 12টা রঙ আছে এটা অরেঞ্জ পার্পল ব্ল্যাক ইয়েলো গ্রিন রেড স্কাই পিঙ্ক হোয়াইট ଆଉ ତା ଭିତରେ ହଉଛି ଗୋଟେ ଖଇରିଆ ରଙ୍ଗ ଦେଖିଲ এই ଦେଖନ୍ତୁ ଇଏ ହଉଛି ଗୋଟେ କ୍ଲିପ୍ ମୁଁ କ୍ଲିପ୍ ଆଣିଛି ଏଇଟା ହଉଛି ମୋର এই ଦେଖନ୍ତୁ ଏଇ କ୍ଲିପ୍ଟା ଆଉ ତା ସାଙ୍ଗରେ ଗୋଟେ ଆସିଛି ରବର ବ୍ୟାଣ୍ଡ ଆହୁରି କେତେ ଜିନିଷ ଅଛି ଆହୁରି ବି ତା ସାଙ୍ଗରେ କ୍ଲିପ୍ ଦିଟା ଆହୁରି ଗୋଟେ ଭଲ ରବର ବ୍ୟାଣ୍ଡଟେ ବ୍ଲାକ୍ କଲରରେ ଆଉ ଗୋଟେ ବି ଏଇଭଳିଆ ଏଇ ରବର ବ୍ୟାଣ୍ଡଟେ ସୁନ୍ଦର ଦେଖାଉଛି ନା ଆଉ ଟିକଟିଲଟା ସାଙ୍ଗରେ এই ଟିକଟିଲଟା ଆସିଛି ଦିଟା এটা হচ্ছে ମୋ ମମିର ଚୁଡ଼ି ଆଉ এইটা হচ্ছে ମୋ ମମି ନା এইটা হচ্ছে ମୋ ମମିର ସିନ୍ଦୁର ଦିଟା ଗୋଟେ ଖଇରିଆ ଗୋଟେ ରେଡ୍ এটা হচ্ছে ମୋ ରବର ବ୍ୟାଣ୍ଡ ଏତିକି ବୋଲିକି ଜିନିଷ ଆସିଛି ଆଜି ଏତିକି ବୋଲି ଜିନିଷ ଆହୁରି ବି ତା ସାଙ୍ଗେ କିଛି ଅଛି ଗୋଟେ ଆଉ କ'ଣ ଅଛି ଦେଖି এটা হচ্ছে আমার ঝিয়ের কুইন চৌটিতে এটা হচ্ছে মোর এটা মোর এটা হচ্ছে ঝিয়ের আর আହୁରି ବି କ'ଣ ଗୋଟେ ଅଛି ଏଇଟା ଗୋଟେ ହଉଛି ଗୋଟେ ଚେନ୍ଟେ ଏଇଟା ମୋ ଚେନ୍ଟେ ଭଲ ଦେଖାଉଛି ନା ଏ ଚେନ୍ଟେ ବଢ଼ିଆ ଦେଖାଯାଉଛି ମୋତେ ସୁନ୍ଦର ହବ ଦେଖନ୍ତୁ ଆପଣମାନେ ସୁନ୍ଦର ଲାଗୁଛି ନା ଆଜି ଆମେ ଆଣିଛୁ ଏତିକି ବୋଲି ଜିନିଷ ଆଉ କିଛି ଆଣିନୁ କାଲି ତ ଆମ ଝିଅ ଜନ୍ମଦିନ ଜାଣିଥିବ କାଲି ନେକ୍ସଟ ଭିଡ଼ିଓ ଦେଖିବା ଦେଖନ୍ତୁ ଆପଣମାନେ ରଖିଦେଉଛି କାଲି ଏଇଟା ମୁଁ ରଖିଦେଉଛି କାଲି ତ ଆମ ଝିଅ ଜନ୍ମଦିନ କାଲି